ଜୟ ଜଗନ୍ନାଥ। ସମସ୍ତ ଗୁରୁଜୀ ଓ ଗୁରୁମାଙ୍କୁ ମୋର ପ୍ରଣାମ। ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ଆମେ ଫେବୃଆରୀ ମାସର ମାସିକ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀର। ଚାଲନ୍ତୁ, ଆମେ ପ୍ରଥମେ ପ୍ରଥମ ଶ୍ରେଣୀର ମାସିକ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବା। ଏଇଭଳି ଭାବରେ ଲେଖିବା। ଫେବୃଆରୀ ମାସର ମାସିକ ପାଠ୍ୟ ଖସଡ଼ା, ଶିକ୍ଷାବର୍ଷ 2024-25, ଶ୍ରେଣୀ ପ୍ରଥମ, ମୋଟ କାର୍ଯ୍ୟ ଦିବସ 23, ସପ୍ତାହ 27ରୁ 28। ପ୍ରଥମେ ଲେଖିବା ହସ ଖେଳ। ଏଥିରେ ଅଛି ଭାଷା, ଗଣିତ, ପରିବେଶ। ପାଠ 25, ଖଞ୍ଜଣି ବାଜାର ମଜା। ପାଠ 26, ତଣ୍ଟିରେ ଲାଗିଛି କଣ୍ଟା। ପାଠ 27, ଝିଅ ହେବ ତ ଏମିତି। ପାଠ 28, ରତ୍ନାକରର ଜନ୍ମଦିନ। ଭାଷା କାର୍ଯ୍ୟପୁସ୍ତିକା ରହିଛି ସପ୍ତାହ 27ରୁ 28। ଗଣିତ କାର୍ଯ୍ୟପୁସ୍ତିକା ରହିଛି ସପ୍ତାହ 27ରୁ 28। ଚିତ୍ର ପୋଷ୍ଟର, ଟ୍ରାଫିକ୍, ଗାଈ ଗୁହାଳ। ଅନୁଭୂତି ଆଧାରିତ ଆଲୋଚନା ରହିଛି। ଗୃହପାଳିତ ପଶୁ, ପନିପରିବା ରହିଛି। ଗଳ୍ପ କାର୍ଡ଼ ରହିଛି ନୂଆ ଘୁଙ୍ଗୁର, ଭାଲୁର ବାଳକଟା, ଓଟ ପିଠିରେ ସାପ। ଏ ଥିଲା ପ୍ରଥମ ଶ୍ରେଣୀର ଫେବୃଆରୀ ମାସର ମାସିକ ପାଠ୍ୟ ଖସଡ଼ା। ସେଇଭଳି ଲେଖିବା ଦ୍ୱିତୀୟ ଶ୍ରେଣୀର ଫେବୃଆରୀ ମାସର ମାସିକ ପାଠ୍ୟ ଖସଡ଼ା। କେମିତି ଲେଖିବା? ଏଇଭଳି ଭାବରେ ଲେଖିବା। ଫେବୃଆରୀ ମାସର ମାସିକ ପାଠ୍ୟ ଖସଡ଼ା, ଶିକ୍ଷାବର୍ଷ 2024-25, ଶ୍ରେଣୀ ଦ୍ୱିତୀୟ, କାର୍ଯ୍ୟ ଦିବସ 23, ସପ୍ତାହ 27ରୁ 28। ହସ ଖୁସି ରହିଛି ପାଠ୍ୟପୁସ୍ତକ ଭାଷା ଓ ପରିବେଶ। ପାଠ 19, ଚିତ୍ର ଦେଖ ଓ କୁହ ରହିଛି। ମଧ୍ୟ ପୁନଃ ଆଲୋଚନା। ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 27ରୁ 28। ଗଣିତ ଖେଳ ରହିଛି। ପାଠ 16, 12 ମାସର ନାମ ଜାଣିବା। ପାଠ 17, ସାଜସଜା କରିବା। ଗଣିତ କାର୍ଯ୍ୟପୁସ୍ତିକା ରହିଛି ସପ୍ତାହ 27ରୁ 28। ଏ ଥିଲା ଦ୍ୱିତୀୟ ଶ୍ରେଣୀର ଫେବୃଆରୀ ମାସର ମାସିକ ପାଠ୍ୟ ଖସଡ଼ା। ଆମେ ଏଇଭଳି ଭାବରେ ତୃତୀୟ ଶ୍ରେଣୀର ଫେବୃଆରୀ ମାସର ମାସିକ ପାଠ୍ୟ ଖସଡ଼ା ଲେଖିବା। ଏଇଭଳି ଲେଖିବେ। ଫେବୃଆରୀ ମାସର ମାସିକ ପାଠ୍ୟ ଖସଡ଼ା, ଶିକ୍ଷାବର୍ଷ 2024-25, ଶ୍ରେଣୀ ତୃତୀୟ, ମୋଟ କାର୍ଯ୍ୟ ଦିବସ 23, ସପ୍ତାହ 27ରୁ 28। ଭାଷା ରହିଛି ବିପ୍ଳବୀ ବକ୍ସି ଜଗବନ୍ଧୁ। ପୁନଃ ଆଲୋଚନା ରହିଛି। ଭାଷା କାର୍ଯ୍ୟପୁସ୍ତିକା ରହିଛି ସପ୍ତାହ 27ରୁ 28। ଗଣିତ ରହିଛି ସମୟ କହେ ମୁଁ ଠିକ୍ ଠିକ୍ ଓ ତଥ୍ୟ ଜାଣିବା। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 27ରୁ 28। ପରିବେଶ ସାମାଜିକର ରହିଛି ନୁହେଁ ମୁଁ ଶ୍ରମିକ, ସାତଟି ପିରିୟଡ଼। ବିଜ୍ଞାନ ରହିଛି ପୃଥିବୀ ଓ ଆକାଶ, ସାତଟି ପିରିୟଡ଼। ଇଂଲିଶ ରହିଛି ଲର୍ଣ୍ଣିଂ ବଡି ପାର୍ଟସ୍, ତିନୋଟି ପିରିୟଡ଼। ଆଉ ଗୋଟେ ରହିଛି ଲର୍ଣ୍ଣିଂ ଡେ, ମନ୍ଥସ୍ ଆଣ୍ଡ ଡିରେକ୍ସନ୍ସ, ଇଏ ରହିଛି। ଇଏ ହେଲା ଫେବୃଆରୀ ମାସର ମାସିକ ପାଠ୍ୟ ଖସଡ଼ା, ଶ୍ରେଣୀ ତୃତୀୟ। ସେଇଭଳି ଦେଖିବା ଶ୍ରେଣୀ ଚତୁର୍ଥର କେମିତି ଅଛି। ଏଇଭଳି ଭାବରେ ଲେଖିବା। ଫେବୃଆରୀ ମାସର ମାସିକ ପାଠ୍ୟ ଖସଡ଼ା, ଶିକ୍ଷାବର୍ଷ 2024-25, ଶ୍ରେଣୀ ଚତୁର୍ଥ, ମୋଟ କାର୍ଯ୍ୟ ଦିବସ 23। ଭାଷା ରହିଛି ମାଟି, ପାଞ୍ଚଟି ପିରିୟଡ଼। ପାହାଡ଼ର ଡାକ, 35ଟି ପିରିୟଡ଼। ଗଣିତ ରହିଛି ଓଜନ ଓ ପରିମାଣ ଜାଣିବା, 10ଟି ପିରିୟଡ଼। କ୍ୟାଲେଣ୍ଡର ତିଆରି କରିବା, 12ଟି ପିରିୟଡ଼। ତଥ୍ୟ ଜାଣିବା ଓ ତହିଁରୁ ସିଦ୍ଧାନ୍ତ କରିବା, 10ଟି ପିରିୟଡ଼। ସାମାଜିକ ରହିଛି ଆମ ଜାତୀୟ ସଂକେତ, 12ଟି ପିରିୟଡ଼। ପୁନଃ ଆଲୋଚନା ରହିଛି ଚାରୋଟି ପିରିୟଡ଼। ବିଜ୍ଞାନ ରହିଛି ଆମ ଜୀବନରେ ମାଟି, 11ଟି ପିରିୟଡ଼। ଇଂଲିଶ ରହିଛି the stranger at the door and the follow up lesson, 15ଟି period. Revision ରହିଛି ନଅଟି ପିରିୟଡ଼। ସହଶିକ୍ଷଣ କାର୍ଯ୍ୟ ରହିଛି କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା, ମୁରୁଜ ଓ ଝୋଟି ରହିଛି ଆଠଟି ପିରିୟଡ଼। କର୍ମାନୁଭୂତି ଶିକ୍ଷା, ବର୍ଜ୍ୟବସ୍ତୁରୁ ବ୍ୟବହାର ଯୋଗ୍ୟ ସାମଗ୍ରୀ ପ୍ରସ୍ତୁତ କରିବା 9ଟି ପିରିୟଡ଼। ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା, ଡ୍ରିଲ୍, ବିଭିନ୍ନ ଖେଳ, ବ୍ୟାୟାମ, ବଗିଚା କାମ, ବୃକ୍ଷରୋପଣ ଇତ୍ୟାଦି 8ଟି ପିରିୟଡ଼। ଶାନ୍ତି ଶିକ୍ଷା ରହିଛି ଯୋଗ, ପ୍ରାଣାୟାମ, ଦିବସ ପାଳନ, ଶାନ୍ତି ଶିକ୍ଷା ଆଧାରିତ କାର୍ଯ୍ୟ 8ଟି ପିରିୟଡ଼। ଏଭଳି ଭାବରେ ଏଗୁଡ଼ା ଥିଲା ଚତୁର୍ଥ ଶ୍ରେଣୀର ଫେବୃଆରୀ ମାସର ମାସିକ ପାଠ୍ୟ ଖସଡ଼ା। ବର୍ତ୍ତମାନ ଦେଖିବା ଆମେ ପଞ୍ଚମ ଶ୍ରେଣୀର। ପଞ୍ଚମ ଶ୍ରେଣୀର ଏଭଳି ଲେଖିବା: ଫେବୃଆରୀ ମାସର ମାସିକ ପାଠ୍ୟ ଖସଡ଼ା, ଶିକ୍ଷାବର୍ଷ 2024-25, ଶ୍ରେଣୀ ପଞ୍ଚମ, ମୋଟ କାର୍ଯ୍ୟ ଦିବସ 23। ଭାଷା ରହିଛି ଆମେ ଭାରତର ଶିଶୁ 10ଟି ପିରିୟଡ଼, ଦୀପ ଶିକ୍ଷା 22ଟି ପିରିୟଡ଼, ପୁନଃ ଆଲୋଚନା 4ଟି ପିରିୟଡ଼, ରଚନା ମଧ୍ୟ 4ଟି ପିରିୟଡ଼। ଗଣିତ ରହିଛି ଟଙ୍କା ପଇସାର କାରବାର 5ଟି ପିରିୟଡ଼, ତଥ୍ୟ ଉପସ୍ଥାପନା 17ଟି ପିରିୟଡ଼, ପୁନଃ ଆଲୋଚନା 10ଟି ପିରିୟଡ଼। ସାମାଜିକ ରହିଛି ଆମ ସ୍ୱାଧୀନତା ଆନ୍ଦୋଳନ 5ଟି ପିରିୟଡ଼, ଆମ ପ୍ରଗତି 11ଟି ପିରିୟଡ଼। ବିଜ୍ଞାନ ରହିଛି ପ୍ରାକୃତିକ ସମ୍ପଦର ବ୍ୟବହାର 5ଟି ପିରିୟଡ଼, ପୁନଃ ଆଲୋଚନା 10ଟି ପିରିୟଡ଼। ଇଂଲିଶ ରହିଛି a mug for Mahatma, a mug for Mahatma with follow up lesson, the pencil story 16ଟି period. ଏସେ ଆପ୍ଲିକେସନ୍ ରହିଛି 4ଟି ପିରିୟଡ଼, ରିଭିଜନ୍ ରହିଛି ମଧ୍ୟ 4ଟି ପିରିୟଡ଼। ସହ ଶିକ୍ଷଣ କାର୍ଯ୍ୟ ରହିଛି କଳା ଶିକ୍ଷା, ମୁରୁଜ ଝୋଟି 8ଟି ପିରିୟଡ଼। କର୍ମାନୁଭୂତି ଶିକ୍ଷା, ପତ୍ର ସଂଗ୍ରହ କରି ପଶୁ, ପକ୍ଷୀ, ଫୁଲ ଆକୃତିର କାଗଜରେ ମଡ଼ାଇବା 8ଟି ପିରିୟଡ଼। ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା, ଖୋ ଖୋ, କବାଡ଼ି 8ଟି ପିରିୟଡ଼। ଶାନ୍ତି ଶିକ୍ଷା, ପ୍ରକଳ୍ପ ପ୍ରସ୍ତୁତି, ପରିବେଶ ସୁରକ୍ଷା, ଏ ହେଉଛି 9ଟି ପିରିୟଡ଼। ଏଇଭଳି ଭାବରେ ଫେବୃଆରୀ ମାସର ମାସିକ ପାଠ୍ୟ ଖସଡ଼ା ଆପଣ ଲେଖିବେ। ଲେଖିକିରି ଆକୁ ପ୍ରତ୍ୟେକ ଶ୍ରେଣୀର କାନ୍ଥରେ ଟଙ୍ଗାଇ ଦେବେ। ଯେକୌଣସି ଅଫିସର ଆସିବେ, ଏହାକୁ ଦେଖିବେ, ଯାହାଫଳରେ ଦୈନିକ ପାଠ ଟୀକା ପ୍ରସ୍ତୁତ କରିବା ସହଜ ଓ ସୁନ୍ଦର ହୋଇପାରିବ। ଜୟ ଜଗନ୍ନାଥ।